ଆଜି ବିଜୁ ପଟ୍ଟନାୟକ ସମ୍ପର୍କରେ ଯେଉଁ ସଭା ଚାଲିଛି, ତାଙ୍କର ସୁପୁତ୍ର ନବୀନ ବାବୁ ଯିଏକି ଆମର ମୁଖ୍ୟମନ୍ତ୍ରୀ ସେଇଠି ଅଛନ୍ତି, ଏବଂ କହିଗଲେ ଯେଉଁମାନେ ଅଛନ୍ତି ତାଙ୍କ ସହିତ କାମ କରୁଛନ୍ତି ସେମାନେ ବି ଅଛନ୍ତି, ନରସିଂହବାବୁ ବି ଅଛନ୍ତି, ବିମଳ ବାବୁ ଆମ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର ସେ ମଧ୍ୟ ଅଛନ୍ତି। ପିଲାଏ ଗୋଟିଏ ଛୋଟ କଥା କହିବି, ଯେତେବେଳେ ସେ ଛୋଟ ମଣିଷ ଥିଲେ ଗୋପବନ୍ଧୁ ଦାସଙ୍କ ସହିତ ସେ ବ୍ରାହ୍ମଣୀ ନଈରେ ଯାଉଥିଲେ ସାହାଯ୍ୟ କରିବା ପାଇଁ, ସେଇ ଚାଲିଲାବେଳେ ଡଙ୍ଗା ଚାଲିଲାବେଳେ ପବନ ହେଉଥିଲା, ଗୋଟିଏ ଛତା ଜଣେ ଧରିଥିଲା ଗୋପବନ୍ଧୁଙ୍କ ମୁଣ୍ଡ ଉପରେ, ସେ ଛତାଟା ତଳକୁ ଚାଲିଗଲା। ଯେତେବେଳେ ଛତାଟା ଚାଲିଗଲା, ବିଜୁବାବୁ ସେଇ ଅବସ୍ଥାରେ ସେ ଡଇରେ ଡେଇଁକିରି ଛତାଟା ଆଣିଲେ। ଅନ୍ୟ ଯେଉଁମାନେ ଥିଲେ କହିଲେ, ଆରେ ଯାଇ ଛତାଟା ପାଇଁ ପାଣିକି ଯାଇପଡ଼ିଲୁ? ସେ ଆସିଲେ କହିଲେ, ହଁ ମୁଁ ଛତାଟା ପାଇଁ ଯାଇଗଲି। ଆଜି ଯଦି ଜଣେ ମଣିଷ ପାଣିକି ଯାଇଥାନ୍ତା ତାହେଲେ ତୁମେ ଯାଇପାରିଥାନ୍ତ, ଗଲ ଦେଖିବା। ସେଇ ହେଉଛନ୍ତି ବିଜୁବାବୁ, ଯିଏକି ସେଦିନ ପିଲାଦିନୁ ମଧ୍ୟ କହିଥିଲେ, ସେତେବେଳେ ଗୋପବନ୍ଧୁ ଦାସ ସେତେବେଳେ ସେ ଡଙ୍ଗାରେ ଥିଲେ, ଉତ୍କଳମଣି ଗୋପବନ୍ଧୁ ଦାସ, ପଚାରିଲେ ତୁମେ କିଏ? ନା ମୁଁ ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କର ପୁଅ। ନା ତୁ ଦିନେ ବଡ଼ ମଣିଷ ହବୁ, ବଡ଼ ମଣିଷ ବିଜୁବାବୁ ହେଇଛନ୍ତି, ଆମେ ତାଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ କରୁଛୁ। ଆଉ ଗୋଟିଏ କଥା ଶୁଣ, ବଡ଼ ମଣିଷର ସ୍ୱଭାବ ଯାହା, ବିଜୁବାବୁ ତ ଆସିଲେ ଏଠି କଲେ, ସେ ଯାଇକିରି ଏୟାରଲାଇନ୍ସରେ କାମ କଲେ, 1942 ଭାରତ ଛାଡ଼ ଆନ୍ଦୋଳନରେ ମୁଁ ଭାଗ ନେଇଥିଲି, ଜେଲ୍ ଯାଇଥିଲି, ପୁରୀ ଜେଲ୍ରୁ କଟକ ଜେଲ୍ରୁ ଗଲୁ, 3.5 ବର୍ଷ ଜେଲ୍ ଥିଲା, କଟକ ଜେଲ୍ରେ ପହଞ୍ଚିଛି। କିଛି ଦିନ ପରେ 1945 ଅଗଷ୍ଟ ମାସରେ ହଠାତ୍ ସେଠି ନବକିଶୋର ଚୌଧୁରୀ ଥିଲେ, ଗୋପବନ୍ଧୁ ଚୌଧୁରୀ ଥିଲେ, ସମସ୍ତେ ଥିଲେ, ହଠାତ୍ ନବବୁ କହି ଉଠିଲେ, ଆରେ ବିଜୁ ପଟ୍ଟନାୟକ ଆସିଛି। ଆମେ ଜାଣିନୁ ବିଜୁ, ସେତେବେଳେ ଆମେ ଜାଣିନୁ ବିଜୁ ପଟ୍ଟନାୟକ କିଏ, ବିଜୁ ପଟ୍ଟନାୟକ କିଏ ସେତେବେଳେ ଜଣାନଥିଲା, ପରବର୍ତ୍ତୀ ଅବସ୍ଥାରେ। ସେଠୁ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଗଲୁ, ଗେଟ୍ ଖୋଲିଲା, ଜେଲ୍ ଭିତରକୁ ଆସିଲେ ଜଣେ ଖୁବ୍ ଉଚ୍ଚକାୟ ଲୋକ ସଫା ସଫା ପିନ୍ଧିଛନ୍ତି, ଆସି ପହଞ୍ଚିଲେ। ଆସି ପହଞ୍ଚିଲା ପରେ ତମେ ସମସ୍ତ ସ୍ୱାଗତ କରି ଜେଲ୍ ଭିତରକୁ ତ ଆଣିଲୁ, ଆମେ ସମସ୍ତେ ଜେଲ୍ରେ ଥିଲୁ। ଜେଲ୍ ଭିତରେ ସେ ଆମ ସହିତ ରହିଲେ, ଗୋଟିଏ ସେଲ୍ରେ ସେ ରହନ୍ତି, ସେଲ୍ରେ ରହିଯାଆନ୍ତି, 4 ବେଳେ ଖେଳ ହୁଏ। ଆମେ ଜେଲ୍ ଭିତରେ ଖେଳୁଥିଲୁ, ଆଉ ତ କିଛି ଖେଳିପାରିବୁ ନାହିଁ, ଏ ଭଲି ଖେଳୁଥିଲୁ। ଭଲି ଖେଳିଲୁ, ତାଙ୍କ ସହିତ ମୋର ବେଶୀ ସମ୍ପର୍କ ହେଲା। ମୁଁ ମଧ୍ୟ ପିଲାଦିନେ ଯେତେବେଳେ ସ୍କୁଲରେ ପଢ଼ୁଥିଲି ଭଲି ଖେଳୁଥିଲି, ତାପରେ ଜେଲ୍ ଗଲି, ଆଉ ତ ଖେଳୁନଥିଲା, ସେଇ ଭଲି ଖେଳୁଥିଲି। ତାଙ୍କ ସହିତ ଯେଉଁ ସମ୍ପର୍କ ହେଲା, ସେ ସମ୍ପର୍କ ଶେଷ ପର୍ଯ୍ୟନ୍ତ ରହିଲା। କ'ଣ, ମୁଁ ଭଲ ଖେଳୁଥିଲି, ସେ ମଧ୍ୟ ତ ଖେଳାଳି, ସବୁ ଖେଳ ସେ ଖେଳନ୍ତି, ଫୁଟବଲ୍ ଖେଳିବେ, ଭଲି ଖେଳିବେ, ସବୁ ଖେଳିବେ, ଖେଳୁଥିଲେ। ସେଇ ଖେଳ ଭିତରେ ମୋତେ ପଚାରିଲେ, ଭବାନୀ, ମୋ ନାଁ ଭବାନୀଚରଣ ପଟ୍ଟନାୟକ। ସେ ଯେତେବେଳେ ଖଲାସ ହେଲେ 1945 ସେଇ ଇଣ୍ଟର୍ଣ୍ଣ ତ ହେବେ, ଘରେ ଆସିକି ଇଣ୍ଟର୍ଣ୍ଣ ହେବେ, ତେଣୁ ଆସି କହିଲେ, ଆରେ ତୁ ଖଳା ସାରିଲା ପରେ ମୋ ସହିତ ଦେଖା କରିବୁ। 1946 ମେ ମାସରେ ମୁଁ ଖଳାସ ହେଲି, ଆସିକି ତାଙ୍କ ସହିତ ଦେଖା କଲି। ସେଇ ଯେଉଁ ଦେଖା କହିଲେ, ଆରେ ଯା, ମୋର ସେତେବେଳେ ଘରେ କେହି ନଥିଲେ, ଗୋଟିଏ ମା ଆଉ କେହି ନଥିଲେ, ମୋ ଘର ନିମାପଡ଼ା, ମୁଁ କହିଲି ତୁ ଯା, ଏବଂ ମୋତେ ମଧ୍ୟ କିଛି ସାହାଯ୍ୟ କଲେ, ଜେଲ୍ରୁ ତ ମୁଁ ଫେରିଛି ଛୋଟ ପିଲା,
ପିଲା ବଂଶ ପିଲା ତଳକୁ 22-23 ବର୍ଷ 24 ବର୍ଷ ଆସିଗଲାଣି, 3.5 ବର୍ଷ ତ ଜେଲ୍ ଯାଇ ମାଆଙ୍କୁ ଦେଖିକିରି ଆସ। ସେଇ ଯେଉଁ ମାଆଙ୍କୁ ଦେଖିକିରି ଆସିବା ପରେ ତାଙ୍କ ସହିତ ସମ୍ପର୍କ ହେଲା। ସେ ଆରମ୍ଭ କଲେ ଇଣ୍ଡଷ୍ଟ୍ରି ଗୋଟେ ଆରମ୍ଭ କଲେ। ଓଡ଼ିଶାରେ ସବୁ କାମ ତ ଆଗ ଆରମ୍ଭ କରନ୍ତି, ଓଡ଼ିଶାରେ ଇଣ୍ଡଷ୍ଟ୍ରି ନଥିଲା, ଶିଳ୍ପ କାରଖାନା ନଥିଲା। ସେ ଶିଳ୍ପ କାରଖାନା ଆଗ କଲେ କଳିଙ୍ଗ ଇଏ ଟେକ୍ସଟାଇଲ୍ ମିଲ୍, ଟେକ୍ସଟାଇଲ୍ ମିଲ୍ ତିଆରି କଲେ। କାରଣ ଭବାନୀ ତୁ ସେ ଟେକ୍ସଟାଇଲ୍ ମିଲ୍ରେ ରହିବୁ? ମୁଁ କହିଲି ଆଜ୍ଞା ମୋତେ ଟିକିଏ ଛାଡ଼ିଦେବେ, ମୁଁ ଟେକ୍ସଟାଇଲ୍ ମିଲ୍ରେ ରହିବି, ସବୁ ହେବ। କିନ୍ତୁ ମୁଁ କିଛି ଦିନ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଲଢ଼େଇ କରିଛି, ସେ ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ମୁଁ ମଧ୍ୟ କିଛି ଦିନ କାମ କଲା ପରେ ମୁଁ ଆସିକି ଏଠି କାମ କରିବି। ସେ ହେଲା ବିଜୁ ବାବୁ। ମୁଁ ତାପରେ ତାଙ୍କ ସହିତ ଯେଉଁ ସମ୍ପର୍କ ଜେଲ୍ର ସମ୍ପର୍କ, ସେଇ ସମ୍ପର୍କ ଶେଷ ପର୍ଯ୍ୟନ୍ତ ରହିଲା ବିଜୁ ପଟ୍ଟନାୟକ। ମୁଁ ଗୋଟେ କହିଲି କି ନାହିଁ, ଯେତେବେଳେ ଯାଉଥିଲେ ଏଠି ଗୋପବନ୍ଧୁ ଦାସଙ୍କ ଛତା ଗଲା, ସେ ଯେଉଁ ବଡ଼ ମଣିଷ ଗୋପବନ୍ଧୁ ଦାସଙ୍କ ଯେଉଁ ଆଶୀର୍ବାଦ, ସେଇ ଆଶୀର୍ବାଦରେ ବିଜୁ ବାବୁ ବଡ଼ ମଣିଷ ହୋଇଛନ୍ତି। ତାଙ୍କ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ, ସେ ହଟ ସାର ଦେଉଛି, ମୁଁ ଆଉ ବେଶୀ ସମୟ କହୁନି। କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ, ଯାହାର ମୁଁ ବର୍ତ୍ତମାନ ଚେୟାରମ୍ୟାନ୍ ଅଛି, ସେତେବେଳେ ସେ ତାଙ୍କ ସବୁ କଥା ତ ସିଏ କରନ୍ତି। ସେ ଯାଇ ପହଞ୍ଚିଲେ ଫ୍ରାନ୍ସରେ, ଫ୍ରାନ୍ସରେ ପହଞ୍ଚି ୟୁନେସ୍କୋର ଅଫିସ୍କୁ ଗଲେ, ସେଠି 1000 ପାଉଣ୍ଡ ଦେଇଦେଲେ, କହିଲାକୁ ଦେଇଦିଅ, କାହାକୁ ଦେବେ, କିଏ ଦେବେ, କ'ଣ ହେବ? ସେତେବେଳେ ସେମାନେ କହିଲେ ବିଜୁ ବାବୁ ପଟ୍ଟନାୟକ ଓଡ଼ିଶାର ଲୋକ, ସେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ସେ ଜଣେ ବଡ଼ ମଣିଷ, ତାଙ୍କ ପାଇଁ ହେବ। ସେହି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ସେଇଦିନଠୁ ଆରମ୍ଭ ହେଲା, 1955-56 ମସିହାରେ ଯେଉଁ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର ମୁଁ ଅବଶ୍ୟ ଚେୟାରମ୍ୟାନ୍, ବିଜୁ ବାବୁ ନୀଳମଣିବାବୁ ପ୍ରଭୃତି ଥିଲେ, ବହୁତ ବାବୁ ଥିଲେ। ସେ ବର୍ତ୍ତମାନ ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ହୋଇଛି, ଏବଂ ଏହି କଳିଙ୍ଗ ପ୍ରାଇଜ୍ ସାରା ୱାର୍ଲଡ଼ରେ ଦିଆଯାଉଛି, ତାକୁ ୟୁନେସ୍କୋ ଡିସାଇଡ଼୍ କରିବ କିଏ ପାଇବେ। ଏବଂ ଭାରତବର୍ଷରୁ 5 ଜଣ ପାଇଛନ୍ତି, ଏପର୍ଯ୍ୟନ୍ତ 70 ଜଣ ସାରା ପୃଥିବୀରେ ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ପାଇଛନ୍ତି। ମୁଁ ଆପଣଙ୍କୁ ଏତିକି କହି ସମୟ ଅଭାବରୁ ଆଉ ବେଶୀ ନ କହି, ଆମେ ସମସ୍ତେ ପିଲାଏ ମନେ ରଖ, ବଡ଼ ମଣିଷ ହେବାକୁ ବଡ଼ ପଣିଆ ଦରକାର। ତୁମେ ଭଲ ମଣିଷ ହୁଅ, ମୁଁ ତୁମକୁ ଆଶୀର୍ବାଦ ଦେଉଛି। ଏବଂ ଆଜିର କାର୍ଯ୍ୟକ୍ରମ ମୁଁ ଧନ୍ୟବାଦ ଦେଇ ମୁଁ ବର୍ତ୍ତମାନ ବିଦାୟ ନେଉଛି। ଜୟ ବିଜୁ ପଟ୍ଟନାୟକ, ଅମର ରହେ।